ହଁ ସବୁ ପେନ୍ଟା ଏଠି ହାତେ ଦେଖୁନ କାଳି ମାଛ କି ତା ସବୁ ନାହିଁ ହଉ ନାଇଁ କିଛି କାମ କରିବା ଦରକାର ନାହିଁ ତମେ ଘଣ୍ଟେ ଖଣ୍ଡେ ଶୁଅ କିଛି କାମ କଣ ଦରକାର ଆରେ ସୁଦର୍ଶନ ଆରେ ମୋ ସେ ତକିଆଟା ଆଣିବ ତ ବୁଝିପାରୁଛ ନା ତମେ ଟିକେ ଶୋଇପଡ଼ ଆରେ ହଁ ଆଜି ଆଖି ତଳ କଳା ପଡ଼ିଛି କାଲି କାଖ ତଳ କଳା ପଡ଼ିବ ତାପରେ ପେଟ ତଳ କଳା ପଡ଼ିବ ତାପରେ ଆଉ ତଳକୁ ଯାଆନ୍ତୁନି ମୁଁ ଶୋଇ ପଡୁଛି ସାର୍ ହଁ ତମେ ଘଣ୍ଟାଏ ଘଣ୍ଟେ ଶୁଅ ହଁ ଶୋଇପଡ଼ିଲାନି କଣ